ବଲାଙ୍ଗୀରରେ ଗରମ ଭିତରେ କିନ୍ତୁ ଗରମା ଗରମ ରାଜନୀତିର ଆଲୋଚନା। ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛୁ, ଯେଉଁଠି ସମର୍ଥକ ମାନଙ୍କୁ ନେଇକି ମୋଦି ଗ୍ୟାରେଣ୍ଟି ସମ୍ପର୍କରେ ଆଲୋଚନା କରୁଥିଲେ ବଲାଙ୍ଗୀରର ଯେ ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି ଗୋପାଳଜୀ ପାଣିଗ୍ରାହୀ। ଗୋପାଳଜୀ ବାବୁ, ଏତେ ଗରମ ଭିତରେ ଚାନ୍ଦୁଆ ତଳେ ଗରମା ଗରମ ଆଲୋଚନା ନା ଥଣ୍ଡା ଥଣ୍ଡା କୁଲ କୁଲ? ନିଶ୍ଚିତ ଆକାର ନିର୍ବାଚନର ତାତିଟା ଖରାର ତାତି ଠାନୁ ବଢି ଯାଇଛି। ଅଧିକା ଅଛି ନା? ନିଶ୍ଚିତ ଆକାରରେ। ଏଇଟା ବଲାଙ୍ଗୀରରେ ନା ପୁରା ଓଡ଼ିଶାରେ? ନାଇଁ, ଏଇଟା ତ ପୁରା ଓଡ଼ିଶାରେ ଏବଂ ବଲାଙ୍ଗୀରଟା ଟିକେ ଭିନ୍ନ। ଇନ ହେଭିୱେଟ୍ର ନେତାମାନଙ୍କର ସାଙ୍ଗରେ ମୋର ଫାଇଟ୍ ହଉଛି। ମୋଦିଜୀ ଆସିଥିଲେ, ସେ ମନ୍ତ୍ର ଦେଇକରି ଯାଇଛନ୍ କର୍ମୀମାନଙ୍କୁ। ମୋଦିଜୀ ଯେନ୍ ଯେନ୍ ଜାଗାକେ ଗସ୍ତ କରସନ୍, ସେନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତ ନିଶ୍ଚିତ ଆକାରରେ ଉତ୍ସାହିତ ରହେସନ୍। କିନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ଦିଗକୁ ଯଦି ଧ୍ୟାନ ଦେମା ଆମେ, ତାହେଲେ ସାଧାରଣ ଜନତା ଆଉ ଭୋଟର୍ସ ମାନଙ୍କର ଭିତରେ ବି ଉତ୍ସାହ ପ୍ରାୟ ଦ୍ୱିଗୁଣିତ ହେଇଯାଏସି। ସାରା ଭାରତବର୍ଷରେ ମୋଦି ଗ୍ୟାରେଣ୍ଟିକୁ ନେଇକି ନିର୍ବାଚନ ଲଢ଼ାଯାଉଛି, ତ ବଲାଙ୍ଗୀରରେ ବି ମୋଦି ଗ୍ୟାରେଣ୍ଟି ସ୍ୱାଭାବିକ। ଗୋପାଳଜୀ ବାବୁଙ୍କ ଗ୍ୟାରେଣ୍ଟି କ'ଣ ବା ସଙ୍ଗୀତା ସିଂହଙ୍କ ଗ୍ୟାରେଣ୍ଟି କ'ଣ? ବଲାଙ୍ଗୀରର ଜନସାଧାରଣଙ୍କୁ ନେଇକରି ଆଜି ଆପଣମାନେ ସମସ୍ତେ ଜାଣିଛନ୍, ସେହି ସମୟରେ ଲୋୟର ସୁକ୍ତେଲ ପ୍ରକଳ୍ପର କଥା କହୁନ୍, ବଲାଙ୍ଗୀର ବାଇପାସର କଥା କହୁନ୍, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନର କଥା କହୁନ୍ କିମ୍ବା ଆପଣ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ଲଢ଼େଇର କଥା କହୁନ୍। ମୁଦ୍ଦା ଉଠେଇଛନ୍ତି, ଲଢ଼େଇ କରିଛନ୍ତି କ୍ଷମତାରେ ନଥାଇକି। ଆଜ୍ଞା। ଇଏ ହେଉଛି ଏବେ ଆପଣଙ୍କର ଷ୍ଟ୍ରେংଥ ଲୋକଙ୍କ ପାଖକୁ ଯିବା ପାଇଁ। ନିଶ୍ଚିତ ଆକାରରେ ଲୋକେ ମତେ ସେଇ ସବୁ ଜିନିଷ ଲୋକ ମନେ କରିଛନ୍ ଏବଂ ଲୋକ ଗ୍ରହଣ ମଧ୍ୟ କରୁଛନ୍ ବହୁତ ଜୋର। ଜଣେ ନରସିଂହ ବାବୁଙ୍କର ପୁଅ ହେଇପାରନ୍ ଆଉ ଜଣେ ଅନଙ୍ଗ ଉଦୟ ସିଂହଦେଓଙ୍କର ପୁଅ ଆକାରରେ ପରିଚୟ ଅଛି, କିନ୍ତୁ ମୋର ଦୁଇଥର ସାଂସଦ, ଥରେ ହଁ, ମୁଁ କିନ୍ତୁ ମୋର ପରିଚୟ ହଉଛେ ମୁଁ ମାଟିର ପୁଅ। ମାଟିର ଲାଗି କାମ କରିଛେ, ଲୋକଙ୍କର ଲାଗି କାମ କରିଛେ, ଲୋକ ଜାଣିଛନ୍। ତାଙ୍କର ବାପା ମାନଙ୍କର ଆଶୀର୍ବାଦ ଅଛି ଆଉ ତାଙ୍କର ପରିଚୟ ହଉଛେ ତାଙ୍କର ବାପାଙ୍କୁ ନେଇକରି ତାଙ୍କର ପରିଚୟ। କିନ୍ତୁ ମୋର ପରିଚୟ ମାଟିର ପୁଅ ଆକାରରେ ପରିଚୟ, ମୋର ଭିନ୍ନ ପରିଚୟ, ଲୋକଙ୍କର ଲାଗି ଲଢ଼େଇ କରବାର ମୋର ପରିଚୟ। ଯେ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ପକ୍କା ବଲାଙ୍ଗୀରିଆ ନାରା ଦେଇଛନ୍ତି, କଳିକେଶ ସିଂଦେଓ ଆମର ବଲାଙ୍ଗୀର କହୁଛନ୍ତି, ହେଲେ ଆପଣଙ୍କର ନାରା ହେଉଛି? ମୋର ନାରା ହଉଛେ ଜୟ ବଲାଙ୍ଗୀର। ଆଉ ଜୟ ବଲାଙ୍ଗୀରର ନାରା ଆଜିର ନୁହେଁ। ଜୟ ବଲାଙ୍ଗୀରର ନାରା 2009 ମସିହାରେ ମୁଇଁ ଆରମ୍ଭ କରିଥିଲି। ମୁଇଁ ସେତେବେଳେ ଗୋଟେ ନାରା ଦଉଥିଲି ଯେ "ହେଲୋ ହାଏ ଛୋଡ଼ୋ, ଜୟ ବଲାଙ୍ଗୀର ବୋଲୋ"। ଏ ନାରାଟା ମୋର ଥିଲା ଏବଂ ଲୋକଙ୍କର ପାଖେ ଯେତେବେଳେ ଯାଉଥିଲି, ଲୋକଙ୍କୁ କହୁଥିଲି କି ବ୍ୟକ୍ତିର ଜୟଗାନ ଛାଡ଼ିକରି ଏବେ ସମୟ ଆସିଛେ ମାଟିର ଜୟଗାନ କର୍ମା। ସୁନ୍ଦର ଗାଡ଼ି ଭିତରେ ଆପଣ ବଢ଼ିଆ ପ୍ରଶ୍ନ ମାନେ କରୁଛନ୍। ତାର ଦ୍ୱାରା ଜନସାଧାରଣ ଭୋଟର ନିଶ୍ଚିତ ଆକାରରେ ମୋର ତ ବିଶ୍ୱାସ ଅଛେ ଯେ ସେମାନେ ସଚେତନ ହେବେ ଏବଂ ତାଙ୍କର ଭୋଟଟା ଠିକ ଜାଗାରେ ସେମାନେ ଦେବେ।